ଦ୍ରାବିଡ଼ଙ୍କ ଉତ୍ତରାଧିକାରୀ ହେବାକୁ ଗମ୍ଭୀର ରାଜି, ଏଥିପାଇଁ ରଖିଲେ ବଡ଼ ସର୍ତ୍ତ। ଟ୍ୱେଣ୍ଟି-ଟ୍ୱେଣ୍ଟି ବିଶ୍ୱକପ ପରେ ଭାରତୀୟ ଦଳର ମୁଖ୍ୟ ପ୍ରଶିକ୍ଷକ ରାହୁଲ ଦ୍ରାବିଡ଼ଙ୍କ କାର୍ଯ୍ୟକାଳ ଶେଷ ହୋଇଯିବ। ଜୁଲାଇ 1 ସୁଦ୍ଧା ପରବର୍ତ୍ତୀ ମୁଖ୍ୟ ପ୍ରଶିକ୍ଷକ ନିଯୁକ୍ତି ପାଇବେ। ତେଣୁ ଏଥିପାଇଁ ବିସିସିଆଇ ପୂରା ଦମରେ ନୂତନ ମୁଖ୍ୟ ପ୍ରଶିକ୍ଷକ ଖୋଜିବା ଆରମ୍ଭ କରିଛି। ଚଳିତ ମାସରେ ବିସିସିଆଇ ଏଥିପାଇଁ ବିଜ୍ଞାପନ ଦେବା ସହ ଦରଖାସ୍ତ ଆହ୍ୱାନ କରିଛି। ଆବେଦନର ଶେଷ ତାରିଖ ମେ 27 ରଖାଯାଇଛି। ନିକଟରେ ଗଣମାଧ୍ୟମରେ ପ୍ରକାଶ ପାଇଥିଲା ଯେ, ଅଷ୍ଟ୍ରେଲିଆର ତିନି ପ୍ରଶିକ୍ଷକ ରିକି ପଣ୍ଟିଂ, ଜଷ୍ଟିନ ଲାଙ୍ଗର ଓ ମାଇକେଲ ହସି ଏବଂ ନ୍ୟୁଜିଲାଣ୍ଡର ଷ୍ଟିଫେନ ଫ୍ଲେମିଙ୍ଗଙ୍କ ନାମ ବିସିସିଆଇ ବିଚାର କରୁଥିଲା। ହେଲେ କାହିଁକି କେଜାଣି ବିସିସିଆଇ ଆଉ ବିଦେଶୀ ପ୍ରଶିକ୍ଷକଙ୍କ ସପକ୍ଷରେ ନାହିଁ। କିଛି ବିଦେଶୀ କହିଥିଲେ ଯେ, ଭାରତୀୟ ଦଳର ମୁଖ୍ୟ ପ୍ରଶିକ୍ଷକ ହେବା ପାଇଁ ସେମାନଙ୍କୁ ବିସିସିଆଇ ପ୍ରସ୍ତାବ ଦେଇଛି। ହେଲେ ତୁରନ୍ତ ବିସିସିଆଇ ସମ୍ପାଦକ ଜୟ ଶାହା ସ୍ପଷ୍ଟୀକରଣ ଦେଇଥିଲେ, କୌଣସି ଅଷ୍ଟ୍ରେଲିଆକୁ ପ୍ରଶିକ୍ଷକ ହେବାର ପ୍ରସ୍ତାବ ଦେବା କଥା ସମ୍ପୂର୍ଣ୍ଣ ମିଥ୍ୟା। ଯେଉଁ ବ୍ୟକ୍ତି ଭାରତୀୟ କ୍ରିକେଟକୁ ଭଲ ଭାବେ ବୁଝିଥିବେ ଏବଂ ଆନ୍ତର୍ଜାତିକ କ୍ରିକେଟରେ ପ୍ରଶିକ୍ଷକ ଭାବେ ଯଥେଷ୍ଟ ଅଭିଜ୍ଞତା ଥିବ, ତାଙ୍କୁ ଏହି ଦାୟିତ୍ୱ ଦିଆଯିବ। ଜୟ ଶାହାଙ୍କ ଉକ୍ତିରୁ ସ୍ପଷ୍ଟ ଯେ, ଭାରତୀୟ କ୍ରିକେଟ ତଥା ଏହାର ଘରୋଇ କ୍ରିକେଟ ସହ ଜଡ଼ିତ ବ୍ୟକ୍ତିଙ୍କୁ ମୁଖ୍ୟ ପ୍ରଶିକ୍ଷକ ଦାୟିତ୍ୱ ପ୍ରଦାନ କରାଯିବ। ତେଣୁ ଏବେ ରାହୁଲ ଦ୍ରାବିଡ଼ଙ୍କ ଉତ୍ତରାଧିକାରୀ ହେବା ପାଇଁ ଦୌଡ଼ର ଆଗରେ ରହିଛନ୍ତି ଭିଭିଏସ୍ ଲକ୍ଷ୍ମଣ ଓ ଗୌତମ ଗମ୍ଭୀର। ତେବେ ଏକ ଗଣମାଧ୍ୟମ ସୂତ୍ରରୁ ପ୍ରକାଶ ଯେ, କୋଲକାତା ନାଇଟ ରାଇଡର୍ସର ମେଣ୍ଟର ବା ମାର୍ଗଦର୍ଶକ ଥିବା ଗମ୍ଭୀର ଏହି ଦାୟିତ୍ୱ ନେବାକୁ ପ୍ରସ୍ତୁତ। ହେଲେ ଏଥିପାଇଁ ବିସିସିଆଇ ସମ୍ମୁଖରେ ଏକ ବଡ଼ ସର୍ତ୍ତ ରଖିଛନ୍ତି। ଯଦି ବିସିସିଆଇ ଏହି ସର୍ତ୍ତକୁ ମାନିବାକୁ ପ୍ରତିଶ୍ରୁତି ଦିଏ, ତେବେ ଗମ୍ଭୀର ମୁଖ୍ୟ ପ୍ରଶିକ୍ଷକ ପଦ ପାଇଁ ଆବେଦନ କରିବେ, ଅନ୍ୟଥା ନାହିଁ। ଉକ୍ତ ରିପୋର୍ଟ ଅନୁସାରେ, ଯଦି ବିସିସିଆଇ ତାଙ୍କୁ ଏହି ଗ୍ୟାରେଣ୍ଟି ଦେବେ ଯେ, ତାଙ୍କୁ ହିଁ ମୁଖ୍ୟ ପ୍ରଶିକ୍ଷକ ପଦ ମିଳିବ, ତେବେ ସେ ଆବେଦନ କରିବେ, ଅନ୍ୟଥା ନାହିଁ। ଆବେଦନ କରିବାର ଶେଷ ତାରିଖ ଆଉ କିଛି ଘଣ୍ଟା ଥିବା ବେଳେ ଜଣାପଡ଼ିନାହିଁ ଯେ, କେଉଁମାନେ ଆବେଦନ କରିଛନ୍ତି। ଭିଭିଏସ୍ ଲକ୍ଷ୍ମଣ ଆବେଦନ କରିଛନ୍ତି କି ନାହିଁ, ପୁଣି ଆବେଦନକାରୀଙ୍କ ମଧ୍ୟରେ ବିଦେଶୀ ଅଛନ୍ତି କି ନାହିଁ, ତାହା ମଧ୍ୟ ସ୍ପଷ୍ଟ ହୋଇନାହିଁ। ଯଦି ନିଶ୍ଚିତ ନିଯୁକ୍ତିର ପ୍ରତିଶ୍ରୁତି ପାଇ ଗୌତମ ଗମ୍ଭୀର ଆବେଦନ କରନ୍ତି, ତାଙ୍କୁ କୋଲକାତା ନାଇଟ ରାଇଡର୍ସର ମେଣ୍ଟର ପଦକୁ ଛାଡ଼ିବାକୁ ପଡ଼ିବ। ଗମ୍ଭୀର କେକେଆର୍ ଅଧିନାୟକ ଥିବା ବେଳେ ଏହି ଦଳ ଦୁଇଥର ଆଇପିଏଲ୍ ଚାମ୍ପିୟନ ହୋଇଛି। 2024ରେ କେକେଆର୍ ଦଳର ଚମତ୍କାର ପ୍ରଦର୍ଶନ ପଛରେ ଗମ୍ଭୀରଙ୍କ ଅବଦାନ ରହିଛି ବୋଲି ଆଲୋଚନା ହୋଇଛି। ଏହାକୁ ଦେଖି ତାଙ୍କୁ ଭାରତୀୟ ଦଳର ମୁଖ୍ୟ ପ୍ରଶିକ୍ଷକ ଦାୟିତ୍ୱ ଦେବାକୁ ବିସିସିଆଇ ଆଗ୍ରହ ପ୍ରକାଶ କରିଛି। ଅନ୍ୟପକ୍ଷରେ ଗମ୍ଭୀରଙ୍କୁ ଛାଡ଼ିବା ପାଇଁ କୋଲକାତା ନାଇଟ ରାଇଡର୍ସ ଆଦୌ ରାଜି ନାହିଁ। ଏକ ଗଣମାଧ୍ୟମ ରିପୋର୍ଟ ଅନୁସାରେ, 10 ବର୍ଷ ଲାଗି କେକେଆର୍ ମେଣ୍ଟର ରହିବା ଲାଗି ଦଳର ସହମାଲିକ ଶାହରୁଖ ଖାଁ ତାଙ୍କୁ ବ୍ଲାଙ୍କ ଚେକ୍ ଦେଇଛନ୍ତି।